ନମସ୍କାର, ମୁଁ ମନୋରଞ୍ଜନ। ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଥର ଭଳି ଆଜି ଗୋଟେ ଛୋଟିଆ ଗପ ମାଧ୍ୟମରେ ଆମେ ଆମର ଜୀବନଶୈଳୀ ବା କୁ ବଦଳାଇବାକୁ ଚେଷ୍ଟା କରିବା। ଯଦି ଏଇଥିରୁ କିଛି ଆମେ ଜାଣିପାରିବା, ବୁଝିପାରିବା, ନିଜ ଜୀବନରେ ଏଇଟାକୁ କାର୍ଯ୍ୟକାରୀ କରିପାରିବା, ତାହେଲେ ହୁଏତ ଆମର କିଛି ଦୁଃଖ ଅଛି ବା କିଛି ଅଫସୋସ ଅଛି, କିଛି ଆଶା ଅଛି, ତାକୁ ଆମେ ଏଇ ଗପ ମାଧ୍ୟମରେ ପରିବର୍ତ୍ତନ କରିପାରିବା। ଏମିତି ଗୋଟେ ଜଙ୍ଗଲରେ ଯୋଡ଼ିଏ ପଥର ଥିଲେ, ଗୋଟେ ଏ ପଥର, ଗୋଟେ ବି ପଥର। ଦୁଇଟି ପଥର ବହୁତ ସାଙ୍ଗସାଥି ହେଇକି ଚଳୁଥିଲେ। ଦିନେ ସେଇ ବାଟରେ ଜଣେ ଭଲ କାରିଗର ଚାଲିକି ଯାଉ ଯାଉ ଦେଖିଲେ ଯୋଡ଼ିଏ ଦୁଇଟି ସୁନ୍ଦର ପଥର ପଡ଼ିଛି। ସେ ସେଇଠୁ ଚିନ୍ତା କଲେ ଯେ ଏଇ ପଥରଟି ନେଇ ସେଇଥିରେ ଗୋଟେ ମୂର୍ତ୍ତିଟିଏ ତିଆରି କଲେ ହୁଅନ୍ତାନି? ସିଏ ତାଙ୍କର ହାତରେ ଧରିଥିବା ନିହଣ ଆଉ ଛେଣିରେ ସେ ପଥରକୁ ବାଡ଼େଇବାକୁ ଚେଷ୍ଟା କଲେ। ତ ଏ ପଥର ସେଠି କାନ୍ଦିଥିଲା ଏବଂ ସେ କହିଥିଲା ଯେ, ମହାଶୟ, ମୋତେ ଭାରି କଷ୍ଟ ହେଉଛି, ମୋ ଦେହରୁ ରକ୍ତ ବାହାରୁଛି, ମୋତେ ଆପଣ ଖଣ୍ଡିଆ ଖାବରା କରନ୍ତୁ ନାହିଁ, ମୋତେ ଛାଡ଼ି ଦିଅନ୍ତୁ। ସେଇଠୁ ସେ କାରିଗର ଜଣକ ଚିନ୍ତା କଲେ, ନା ନାଇଁ, ମୋର ଏ ଦରକାର ନାହିଁ, ବି ପଥରଟାରେ ଦେଖିବା। ତ ବି ପଥରକୁ ଯେତେବେଳେ ବାଡ଼େଇଲେ, ବି ପଥରରୁ ସେଇଭଳି ରକ୍ତ ବାହାରିଲା। ସିଏ ତାକୁ ବି ପଥର କହିଲା, ମହାଶୟ, ମୋତେ ନେଇ କରିବେ କ'ଣ? ତ କାରିଗର କହିଲେ, ମୁଁ ତୋତେ ନେଇ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିବି। ସେଇଠି ବି ପଥର କହିଥିଲା ଯେ, ଠିକ୍ ଅଛି, ଆପଣ ମୋତେ ଯେତେ ବାଡ଼େଇବା କଥା ବାଡ଼ାନ୍ତୁ, ଯେତେ ଖଣ୍ଡିଆ ଖାବରା କରନ୍ତୁ, ମୋତେ ଯେତେ କଷ୍ଟ ହେଉନା କାହିଁ, ଆପଣ କାର୍ଯ୍ୟ କରିଚାଲନ୍ତୁ। ସେତେବେଳେ ମନ ଖୁସି ହେଇ କାରିଗର ଜଣକ ସେ ବି ପଥର ଟିକେ ଆଣିଲେ ଏବଂ ବାଡ଼େଇ ତାକୁ ନିହଣରେ ଛେଚି ତାକୁ ଗୋଟେ ସୁନ୍ଦର ଭଗବାନଙ୍କ ମୂର୍ତ୍ତିଟିଏ ତିଆରି କଲେ, ଯାହାକି କିଛି ଦିନ ଭିତରେ ସେ ଯାଇ ଗୋଟେ ମନ୍ଦିରରେ ପୂଜା ପାଇଲା। କିନ୍ତୁ ଏ ପଥର ସେଇଠି ସେମିତି ପଡ଼ିକି ରହିଥିଲା। ତାକୁ ଗାଁ ଲୋକ ଦେଖିଲେ, କହିଲେ, ଆରେ, ଭଲ ପଥରଟେ ହେଇଛି, ତାକୁ ଚାଲ ନେଇଯିବା, ଆମେ ପୋଖରୀର ତୁଠରେ ପକାଇଦେବା। ତ ତାକୁ ସେଇଠୁ କିଛି ଲୋକ, ଗାଁ ଲୋକ ଉଠେଇ ନେଇ ଆସିଲେ, ପୋଖରୀର ତୁଠରେ ପକାଇଲେ। ପୋଖରୀ ତୁଠରେ ତାରି ଉପରେ ଲୋକ ଗାଧୁଆ ଗାଧୁଇ କଲେ, ଲୁଗା ସଫାସଫି କଲେ। ଏମିତି ତାକୁ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ତାର ଦୁଃଖ କଥା କହିପାରୁନଥିଲା। ତ ଏଇଥିରୁ ଆମେ ଜାଣିଲେ ଛୋଟିଆ ଗପଟିଏ, ଯେତେବେଳେ ଘରେ ବାପା ମା, ଗୁରୁଜନ ବା ଆମର କେହି ବରିଷ୍ଠ ଲୋକ ଆମକୁ କିଛି କଷ୍ଟ ଦିଅନ୍ତି ବା କିଛି ଗାଳିଗୁଲଜ କରନ୍ତି, ସେ ଆମର ଭଲ ପାଇଁ। ଯଦି ବି ପଥର ସେଇଠି ଦୁଃଖ କଷ୍ଟ ସହି ନଥାନ୍ତା, ତାହେଲେ ସେ ଆଜି ମନ୍ଦିରରେ ପୂଜା ପାଇନଥାନ୍ତା। କିନ୍ତୁ ଏ ପଥର ଦୁଃଖ ସହିପାରିଲାନି, ତେଣୁକରି ସିଏ ପୋଖରୀ ତୁଠରେ ତୋଠ ପଥର ହେଇ ପଡ଼ି ରହିଲା। ଯେମିତିକି ଲୋକ ଗାଧେଇ ଗଲା ପରେ ତାପରେ ଘଷି ହୁଅନ୍ତି, ଗଲା ପରେ ଯିଏ ଯାହାର ଯାଆନ୍ତି। କିନ୍ତୁ ମନ୍ଦିରରେ ସବୁ ଲୋକ ତାକୁ ହାତ ଟେକନ୍ତି, ପୂଜା କରନ୍ତି। ସେଥିପାଇଁ ଆମେ ଯଦି ପିଲାଦିନେ କିଛି ଭଲ କାମ କରିବାକୁ ଚାହିଁବା, ତାହେଲେ ଆମକୁ କିଛି କଷ୍ଟ ସହିବାକୁ ପଡ଼ୁଛି, ସେ ବାପା ମାଆଙ୍କ ଗାଳିଗୁଲଜ ହେଉ, ଗୁରୁଜନଙ୍କର ଗାଳିଗୁଲଜ ହେଉ। ସେଥିରୁ ଆମେ ବର୍ତ୍ତମାନ ଏମିତି ଛୋଟିଆ ଛୋଟିଆ ଗପ ଭବିଷ୍ୟତରେ ଆମେ ଶୁଣିବା। କିଛି କବିତା ମାଧ୍ୟମରେ ଆପଣ ଜୀବନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life କି ଆପଣ ୟୁଟ୍ୟୁବରୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଖରାପ ଲାଗିଲେ ବି ଆପଣ କମେଣ୍ଟ ଦିଅନ୍ତୁ। ଆଉ କ'ଣ କଲେ ଭଲ ହେବ, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ମୋର ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ, ଆପଣ ଦେଖିବେ ଏବଂ ନିଜେ ଦେଖିବା ସହିତ ଆପଣ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ବି ଦେଖାନ୍ତୁ, ଜଣାନ୍ତୁ। ହୁଏତ କାହାର ଜୀବନରେ କିଛି ଥିବ, ତା ଜୀବନ ପରିବର୍ତ୍ତନ କିଛି ହେଇପାରିବ। ନମସ୍କାର।